ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମଣ୍ଡଳ ହୋମିଓ ଆଣ୍ଡ ରିସର୍ଚ୍ଚରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଜିର ଆଲୋଚ୍ୟ ବିଷୟ ହେଉଛି ଗଣ୍ଠିବାତ ଓ ରଡୋଡେଣ୍ଡ୍ରନ୍। ପ୍ରିୟ ଦର୍ଶକ, ଗଣ୍ଠିବାତ ଚିକିତ୍ସା ପାଇଁ ହୋମିଓପାଥିକ୍ ଚିକିତ୍ସା ଶାସ୍ତ୍ରରେ ବହୁତ ଔଷଧ ରହିଛି। ମାତ୍ର ସବୁ ଔଷଧ ସମସ୍ତେ ସେବନ କରିପାରିବେ ନାହିଁ ବା ସେବନ କଲେ ମଧ୍ୟ ଉପକାର ହେବ ନାହିଁ। କାରଣ ହୋମିଓପାଥିକ୍ ଶାସ୍ତ୍ର କହୁଛି ଯେ ରୋଗର ଲକ୍ଷଣ ଓ ଔଷଧର ଲକ୍ଷଣ ସମାନ ହେଲେ ହିଁ ରୋଗୀର ରୋଗ କଷ୍ଟ ଭଲ ହୋଇଯିବ। ଆଜି ଆମେ ଗଣ୍ଠିବାତର ଗୋଟିଏ ମୂଲ୍ୟବାନ ଔଷଧ ରଡୋଡେଣ୍ଡ୍ରନ୍ର ବିଭିନ୍ନ ଲକ୍ଷଣ ଆଲୋଚନା କରିବା। ସେହି ଲକ୍ଷଣ ଗୁଡ଼ିକ କୌଣସି ରୋଗୀ ଶରୀରରେ ଦେଖାଗଲେ ରଡୋ ସେବନ କରିବେ। ତେବେ ଆସନ୍ତୁ ଜାଣିବା ରଡୋଡେଣ୍ଡ୍ରନ୍ ଔଷଧର ବିଭିନ୍ନ ଲକ୍ଷଣ। ପ୍ରଥମ ଏବଂ ସବୁଠାରୁ ମୂଲ୍ୟବାନ ଲକ୍ଷଣ ହେଉଛି ଆକାଶରେ ମେଘ ଘନୀଭୂତ ହେଲେ, ଘଡ଼ଘଡ଼ି ସହିତ ଥଣ୍ଡା ପବନ ବହିଲେ ବା ବର୍ଷାର ଥଣ୍ଡା ପବନ ରୋଗୀ ଶରୀରରେ ବାଜିଲେ ରୋଗୀର ରୋଗ କଷ୍ଟ ଅଧିକ ହୁଏ। ଆକାଶରେ ମେଘ ହେଲେ ବା ବର୍ଷା ହେବା ମାତ୍ରେ ରୋଗୀ ଅସୁସ୍ଥ ହୋଇପଡ଼େ। ରୋଗୀର ଅଣ୍ଡକୋଷରେ ମଧ୍ୟ ବଥା ଅନୁଭୂତ ହୋଇପାରେ। ଝଡ଼ ବର୍ଷାର ଥଣ୍ଡା ପବନ ରୋଗୀକୁ ବହୁତ କଷ୍ଟ ଦିଏ। ଅର୍ଥାତ୍ ବର୍ଷାର ଥଣ୍ଡା ପବନରେ ରୋଗୀକୁ ଶୀତ ଲାଗିବା ସହିତ ଯନ୍ତ୍ରଣା ଅଧିକ ହୁଏ। ତେଣୁ ରୋଗୀ ଗରମ ପୋଷାକ ପିନ୍ଧିଥାଏ ଏବଂ ସେଥିରେ ତାଙ୍କୁ ଭଲ ଲାଗେ। ରଡ଼ ରୋଗୀର ଦ୍ୱିତୀୟ କଥା, ରଡ଼ ରୋଗୀର ଦ୍ୱିତୀୟ କଥା ହେଉଛି ରୋଗୀ ଗରମ ସେକ ଦେଲେ, ଅର୍ଥାତ୍ ଯେଉଁ ସ୍ଥାନରେ ବଥା ହୁଏ ସେହି ସ୍ଥାନରେ ଗରମ ସେକ ଦେଲେ ବା ଗରମ ପୋଷାକ ପିନ୍ଧିଲେ ଯନ୍ତ୍ରଣା କମିଯାଏ। ରଡ଼ ରୋଗୀ ଚୁପଚାପ ବସିଲେ କଷ୍ଟ ଅଧିକ ହୁଏ। ତେଣୁ ସେ ସ୍ଥିର ନ ରହି ଅନବରତ ଚଳପ୍ରଚଳ ହୁଏ। ରଡ଼ର ତୃତୀୟ କଥା, ରଡ଼ର ବାତ ବା ଗଣ୍ଠିବାତ ବଥା ଗୋଟିଏ ସ୍ଥାନରେ ସ୍ଥିର ହୋଇ ରହେ ନାହିଁ, ତାହା ଗୋଟିଏ ଗଣ୍ଠିରୁ ଆଉ ଗୋଟିଏ ଗଣ୍ଠିକୁ ଚାଲିଯାଏ। ଏହାର ଚତୁର୍ଥ କଥା, ରଡ଼ ରୋଗୀର ବଥା ଟାଣି ଛିଣ୍ଡିଲା ପରି, ତୀର ବିନ୍ଧିଲା ପରି ବଥା ହୁଏ। ଗଣ୍ଠିବାତରେ ଗଣ୍ଠିଗୁଡ଼ିକ ଫୁଲି ଟାଣ ହୋଇଯାଏ, ଯାହା ଥଣ୍ଡା ପବନ ବାଜିବା ଫଳରେ ଅଧିକ ଟାଣ ଓ ଫୁଲିଯାଇ ଭୀଷଣ କଷ୍ଟ ହୁଏ। ବୃଦ୍ଧ ଲୋକମାନଙ୍କର ଗଣ୍ଠିବାତ, ଯେଉଁମାନେ ବର୍ଷ ବର୍ଷ ଧରି ଗଣ୍ଠିବାତ ବା ବାତ ଭୋଗୁଛନ୍ତି ଏବଂ ସେମାନଙ୍କଠାରେ ଉପରୋକ୍ତ ଲକ୍ଷଣ ଦେଖାଗଲେ ରଡୋଡେଣ୍ଡ୍ରନ୍ ସେମାନଙ୍କ ପାଇଁ ମହୌଷଧି ପରି କାର୍ଯ୍ୟ କରେ। ପ୍ରିୟ ଦର୍ଶକ, ଏହା ହିଁ ଥିଲା ରଡୋଡେଣ୍ଡ୍ରନ୍ର ଗଣ୍ଠିବାତର ମୂଳ କଥା। ତେଣୁ ସମଲକ୍ଷଣ ମନେ ହେଲେ ରଡୋଡେଣ୍ଡ୍ରନ୍ 200 ଦିନକୁ 2ଥର ଖୋଲା ପେଟରେ ସେବନ କରନ୍ତୁ, ନିଶ୍ଚୟ ସୁଫଳ ମିଳିବ। ପ୍ରିୟ ଦର୍ଶକ, ଅଧିକ ଜାଣିବା ପାଇଁ ଏବଂ ଚିକିତ୍ସା ସୁବିଧା ପାଇବା ପାଇଁ ଆମର ଠିକଣା ମଣ୍ଡଲ ହୋମିଓ ଆଣ୍ଡ ରିସର୍ଚ୍ଚ, ଗାନ୍ଧୀ ଛକ, କେନ୍ଦୁଝର ଏବଂ ଆମର ମୋବାଇଲ ନମ୍ବର 8280093659 ଏବଂ 8249954435ରେ ସମ୍ପର୍କ କରନ୍ତୁ। ପ୍ରିୟ ଦର୍ଶକ, ଯଦି ଆପଣଙ୍କୁ ଏହି ଇନଫର୍ମେଟିଭ୍ ଭିଡ଼ିଓ ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରି ନିଜେ ସୁସ୍ଥ ହେବା ସହିତ ଅନ୍ୟ ରୋଗୀମାନଙ୍କୁ ସୁସ୍ଥ ହେବାକୁ ସହଯୋଗ କରନ୍ତୁ। ଆଉ ଆପଣ ଆମ ଚ୍ୟାନେଲର ନୂତନ ଦର୍ଶକ ହୋଇଥିଲେ ଏପରି ଭିଡ଼ିଓ ଗୁଡ଼ିକୁ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।